ଦକ୍ଷିଣା କାନ୍ତି କହିବୁ କହି If you wanna go, then I'll be so lonely. If you leave him, baby, let me down slowly. Landslide. Okay. ଛଟାରେ ଯାହା ହଉ ହଠାତ ଆଗେ ସେଇଠି ବ୍ରେକ୍ ମାରିଲା ମାନେ ତା ମାରି ମାରି ଯିବା କଥା ଏଇଠି ଯାଉଥିବେ ନା ଲୋକମାନେ Don't feel in area driving careful. ଭୂତ ଆମକୁ ଡରୁଛି ଆମେ କ'ଣ ଭିଡ଼ିଓ ଛାଡ଼ିଦେବେନି କମଳ ଭାଇ ନାଇଁ କି ଦେବେ।
खुली चुकी भाई यूट्यूब चैनल कौन दे चुना हाय गुरु पिला गुरु खेत चढ़ चढ़ ରାତି କୁ ଟିକେ ଦେଖୁନୁ ଟିକେ ଖୁଲା ଖୁଲା ଦିଶୁଛି ରେ ନେଟୱାର୍କ ନାହିଁ ଏପଟେ ଆଉ ଗୋଟେ ଗୋଟେ ଖାଡ଼ି ଯାହା ବି ଗୋଟେ ଗୋଟେ ନେଟୱାର୍କ ପହଞ୍ଚିଲୁ କି ନାଇଁ